ଭାଇ ଭାଇ କାମ କାମ ହଉଥିଲ ଏବେ କାମ ଆସିଛି କାମ କାଢ ଏତେ ଦିନ କରେ ଆଇଛି ଗୋଟେ କାମ ଶଳାଙ୍କୁ ଦେମି ନାମ ଭାବୁଥିଲେ ରଖିଛି ମିଛରେ ବାଳ କରିଥାନ୍ତେ ଜାଳ ଆମେ ଯିବା ସେମାନେ ଆସିଛନ୍ତି ମାନେ ଆମକୁ ଯାହା ବି ହେଲେ ଯିବାକୁ ପଡିବ ଆମେ ଯିବା ନଗଲେ ହବନି ଆସିଛନ୍ତି ମାନେ ଯାହା ବି ହଉ ଯିବା ଆମେ ଶଙ୍କରା ବୁଝିଲୁ ଆସୁ କିଏ ଆସୁଛୁ ଆସୁ ଆମେ ଏଠୁ କେବେ ବି ହଟିବାନି ଯେ ଶଳା ଆସିବ ତାକୁ ଗୁଟା ଗୁଟା କରି ମାରିଦବା ଆମେ ଆସୁ ଚାରି ଚାରିଟାକୁ ଏକାଥରେ ଚିପିକି ମାରିବ ହାରାମ ଜାଦା ତୁ ତ ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ଖୁସିରେ ରହିଥାନ୍ତୁ ଆଉ ବେକାର ଜୀବନ ଦବୁ କାହିଁକି ବାପରେ ବାପରେ ଲୋ ବାପ ଏ ଶଳା ସବୁ ସାତ ଫୁଟିଆ ନଳୀ ଶାସରେ ପଳିଯାଇନି କ'ଣ କରିମି କ'ଣ ବାପ ଦେଖାଉଛନ୍ତି ରାକ୍ଷସ ଭଳିଆ ଯାହା ଦେଖି ଗୋଟେ ଶାସ ମାରିକି ଯାଉ ଭାଇ ଭାଇ ଆପଣଙ୍କ ବିଷୟରେ ଜାଣିଛି ଭାଇ ଆପଣ ମହାପ୍ରତାପୀ ଆପଣ ଭାରି ଡେଞ୍ଜର ଆପଣଙ୍କ ନାଁ ଶୁଣିଲେ ସେଣ୍ଡ ଛୁଆ ଦେଇଦିଏ ଭାଇ ଆମେ ତ ମଶା ମାରିପାରିବୁ ନାହିଁ ହାତି କଥା କ'ଣ ଭାବିବୁ ଭାଇ ଆମକୁ କ୍ଷମା କର ଭାଇ ଆପଣ ମହାଜ୍ଞାନୀ ଭାଇ ଆମେ ତ ମଲା ଲୋକ ଆପଣ କ'ଣ ଆମକୁ ମାରିବେ କହିଲେ ଭାଇ ଆପଣଙ୍କୁ ଯୋଉ ମା ଜନ୍ମ ଦେଇଛି ସେ ମାଆକୁ କ'ଣ ମାରିପାରିବେ ଆମ ମା ଚାଷ କରୁଛୁ ଘର କରି ରହିଛୁ ଆପଣଙ୍କ ପାଖରେ ତ ପଇସା ଅଛି ଆପଣ ବଡ଼ ଲୋକ ଏଠି ନହେଲେ ଆଉ କୋଉଠି ଫ୍ୟାକ୍ଟ୍ରି କରିଦେବେ ଆମେମାନେ କ'ଣ କରିବୁ ଗରିବ ଲୋକ ଆଜ୍ଞା ପିଲା ଛୁଆ ବାସିଯିବେ ଚାଲ ଶଳା ଆଜି ଗୋଟେ ପୁଣ୍ୟ କାମ କରିବା ଚାଲ ସତରେ ଜୀବନରେ ବହୁତ ମର୍ଡର କରିଛି ଆଉ ବହୁତ ହଣାକଟା ବି କରିଛି ଆଉ କେତେ ଯେ ପରିବାର ଛାରଖାର କରିଛି ଚାଲ ଆଜି କିଛି ପୁଣ୍ୟ କାମ କରିବା
चल सुन सनी आज थी तुमको एठी केही भी उठाई पारिबेनी बुझिलु ତତେ ଆମେ ଖିଆସି କରୁଥିଲୁ ପରିହାସ କରୁଥିଲୁ ହେଲେ ତୁ ତୁ ଆମକୁ ବଞ୍ଚେଇଥିଲୁ ସନି ତୋରି ପାଇଁ ଆମ ଘର ଦ୍ୱାର ସବୁ ବଞ୍ଚିଗଲା ତୁ ମହାନ ସନି ତୁ ମହାନ ଏ ଯିବା ଭାଇ ମୁଁ ଜାଣିଛି ମୁଁ ଭିଲିଆନ ହେଇପାରିବିନି ସନି ହେଲେ କମେଡିଆନ ତ ହେଇପାରିବି ସନି ଏ ମାଟି ମା ପାଇଁ ମୁଁ ମୋ ଜୀବନ ଦେଇଦେବି ସନି।